ବାଂଲାଦେଶରେ ଆଚ୍ଛା ଆଚ୍ଛା ରାଜନୈତିକ ଅସ୍ଥିରତା ପରେ ସେଠୁ ଅନୁପ୍ରବେଶକାରୀ ଆସିବାର ସମ୍ଭାବନା ଥିବାରୁ ଆମେ ସବୁ ତଟୀୟ ଜିଲ୍ଲା ଏବଂ ତଟୀୟ ଥାନାକୁ ସାମୁଦ୍ରିକ ସୁରକ୍ଷା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସତର୍କ ସୂଚନା ଜାରି କରାହୋଇଛି। ଆମର ଯେଉଁ ତିନୋଟି ଆମର ଛଅଟି ଜିଲ୍ଲା ଅଛି ଯେଉଁଟାକି ତଟବର୍ତ୍ତୀ ଜିଲ୍ଲା ଆଉ ଦୁଇଟି ପୋଲିସ ଜିଲ୍ଲା ସେଥିରେ ଯେଉଁ ସାତଟି ଆମର ପୋଲିସ ଜିଲ୍ଲା ଅଛି ଏବଂ ଆମର 18ଟି ପୋଲିସ ଷ୍ଟେସନ କୋଷ୍ଟାଲ ପୋଲିସ ଷ୍ଟେସନ ଏହି ସାତଟି ଜିଲ୍ଲାରେ ଅଛି ଏବଂ ବିଶେଷ କରି ଆମର ବାଲେଶ୍ୱର ଭଦ୍ରକ ଆଉ କେନ୍ଦ୍ରାପଡ଼ା ଯେଉଁଟା ବାଂଲାଦେଶରୁ ପାଖ ପଡ଼ୁଛି ସେଠି ଆମେ ଯେଉଁ 9ଟି ସାମୁଦ୍ରିକ ଥାନା ଅଛି ତାକୁ ଆମେ ଆଲର୍ଟ କରିଛୁ। ଅଧିକା ଲୋକବଳ ଦିଆଯାଇଛି ଏବଂ ଆମର ଯେଉଁ ନିୟମ ଅଛି 5 ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର ସାମୁଦ୍ରିକ ପୋଲିସ ଷ୍ଟେସନ ସେମାନେ ପେଟ୍ରୋଲିଂ କରିବେ। ସବୁ ସାମୁଦ୍ରିକ ପୋଲିସ ଷ୍ଟେସନ ପାଖରେ ପ୍ରାୟ ବୋଟ୍ ଅଛି, ଗୋଟେ ଯୋଡ଼େ ଥାନା ପାଖରେ ବୋଟ୍ ନାହିଁ ଏବଂ ତାଙ୍କ ଏରିଆଟାକୁ ଆମର ପାଖ କୋଷ୍ଟାଲ ପୋଲିସ ଷ୍ଟେସନ ଏରିଆ କଭର କରିବେ। ଆମେ ତାଙ୍କୁ ଅଧିକା ଫୋର୍ସ ବି ଦେଇଛୁ। ଏହା ବ୍ୟତୀତ ଯେତେ ସବୁ ତଟବର୍ତ୍ତୀ ମତ୍ସ୍ୟଜୀବୀ ଆବାସ ଅଛି ଏବଂ ଲୋକମାନେ ରହୁଛନ୍ତି ସେଠି ବି ଆମର ସୋର୍ସକୁ ଆମେ ଆକ୍ଟିଭେଟ୍ କରିଛୁ, ଗୋଇନ୍ଦା ବିଭାଗକୁ ଆମେ ସତର୍କ କରିଛୁ ଏବଂ ତଟର ସୁରକ୍ଷା ପାଇଁ ଆମର 5 ନଟିକାଲ ମାଇଲ ଭିତରେ ଆମର ସବୁ ଚାଲିଛି, ପେଟ୍ରୋଲିଂ ଚାଲିଛି ଏବଂ ଆମେ ନଜର ରଖିଛୁ ଯେ ଯଦି କିଛି ବୋଟ୍ ଆସୁଛି ବିଶେଷ କରି ମୋଟରାଇଜ ବୋଟ୍ରେ ସେମାନେ ଆସନ୍ତି ଏବଂ ତାପରେ କୋଷ୍ଟଗାର୍ଡ଼ ତାର ପେଟ୍ରୋଲିଂ କରେ ଏବଂ କୋଷ୍ଟଗାର୍ଡ଼ର ପେଟ୍ରୋଲିଂର ବିୟଣ୍ଡରେ ଆମର ନାଭାଲ ପେଟ୍ରୋଲିଂ କରେ। ତେଣୁ ଏଇ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଆମର ତଟରେ ରହିଛି। ଆଜି ଏହି ସନ୍ଦର୍ଭରେ ସରକାରଙ୍କ ପାଖରେ ଗୋଟେ ମିଟିଂ ଅଛି, ଗୋଟେ ହାଇ ଲେଭେଲ ମିଟିଂ ଅଛି ଯେ ପରିସ୍ଥିତିର ରିଭ୍ୟୁ କରାଯିବ ଏବଂ ଆଉ କିଛି ଆବଶ୍ୟକ ପଦକ୍ଷେପ ଯଦି ଦରକାର ପଡ଼େ ସବୁ ନିଆଯିବ। ଆମେ ବର୍ତ୍ତମାନ ପୋଲିସ ସଜାଗ ଅଛି ଏବଂ ଆପଣମାନେ ଦେଖିଥିବେ ଯେ ସବୁଠି ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି ଏବଂ ବିଚ୍କୁ ଆମେ ସୁଦୃଢ଼ କରି ରଖିଛୁ। କିଛି ଯେହେତୁ ବାଂଲାଦେଶୀ କିଛି ରହିଛନ୍ତି ଏଠି କିଛି ସେମିତି ଟେନସନ ଯଦି ଆରାଇଜ ନ ହେବ ସେମିତି ପାଇଁ ବି କୁହାଯାଇଛି କି? ଆମର ଏହା ବ୍ୟତୀତ ଯେଉଁ ବାଂଲାଦେଶରେ ଖବର ଆସୁଛି ଯେ କିଛି ଜଗନ୍ନାଥ ମନ୍ଦିର ହିନ୍ଦୁ ମନ୍ଦିରକୁ ସେମାନେ ଆଟାକ୍ କରିଛନ୍ତି ସେ ଯେଉଁ ନ୍ୟୁଜ୍ ଆସୁଛି ସେଥିପାଇଁ ଆମେ ଏଠି ବି ଆଲର୍ଟ କରିଛୁ ଏବଂ ଯେମିତି କୌଣସି ତାର ରିପରକସନ ନ ପଡ଼େ ପୋଲିସ ସଜାଗ ଅଛି ଏବଂ ଗୋଷ୍ଠୀଗତ ଉତ୍ତେଜନା ନ ହୁଏ ସେଥିପାଇଁ ଆମେ ମଧ୍ୟ ସଜାଗ କରିଛୁ। ସବୁ ସବୁ ଜିଲ୍ଲାରେ ତଟବର୍ତ୍ତୀ ଜିଲ୍ଲାରେ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହାଇ ଆଲର୍ଟ ଅଛି। ବିଶେଷ କରି ଏହି ତିନୋଟି ଜିଲ୍ଲା ମୁଁ କହିଲି ବିକଜ ଏମାନେ ହେଉଛନ୍ତି ବାଂଲାଦେଶରୁ ପାଖ, କାହିଁକି ଆମର କୌଣସି ନଜିର ନାହିଁ ଯେ ସେମାନେ ବାଂଲାଦେଶରୁ ପୁରୀ ପର୍ଯ୍ୟନ୍ତ ଆସିପାର, ବଟ୍ ପୁରୀ ବି ଆଲର୍ଟ ଅଛି। ସାର୍ ଯେଉଁମାନେ ଏଠି ଅଛନ୍ତି କିଛି ବାଂଲାଦେଶୀ ମଧ୍ୟ ଆସିକି ଅଛନ୍ତି ରିଫ୍ୟୁଜି ଅଛନ୍ତି ସେମାନଙ୍କ ସୁରକ୍ଷା ପାଇଁ କିମ୍ବା ସେମାନଙ୍କୁ ଚିହ୍ନଟ କରାଯାଉଛି କି? ଆପଣଙ୍କର ସେ ଯେଉଁ ବାଂଲାଦେଶମାନେ ଯେଉଁ ଅଛନ୍ତି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି ତାର ସରକାର ତା ବିରୁଦ୍ଧରେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ଏବଂ ତା ଉପରେ ତାଙ୍କୁ ସେ ଏରିଆଟାକୁ ଆମେ ବହୁତ ୱାଚରେ ରଖିଛୁ। କେନ୍ଦ୍ରାପଡ଼ାରେ ଜଳପଥ ଅଛି, କେନ୍ଦ୍ରାପଡ଼ା ଜଳପଥ ଉପରେ ନଜର କେମିତି ରଖାଯାଉଛି? ମୁଁ କହିଲି ଆପଣଙ୍କର ସମୁଦ୍ର ତଟର ସବୁ ସୁରକ୍ଷା ଉପରେ ଆମେ ନଜର ରଖିଛୁ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମକୁ ଇନ୍ଷ୍ଟ୍ରକ୍ସନ୍ ଆସିଛି, ଗୃହ ବିଭାଗ ତରଫରୁ ଇନ୍ଷ୍ଟ୍ରକ୍ସନ୍ ଆସିଛି ଏବଂ ତଟୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମେ ବନ୍ଦୋବସ୍ତ କରୁଛୁ। ଆମେ କହିଛି ଯେ ସମସ୍ତଙ୍କୁ ଆମେ ଅଧିକା ଫୋର୍ସ ବି ଦେଇଛୁ ଯେଉଁ ଜାଗାରେ ଆବଶ୍ୟକ ଅଛି, ଲୋକବଳ କମ୍ ଅଛନ୍ତି ଯଦ୍ୱାରା ଆମର ତଟୀୟ ସୁରକ୍ଷାଟା କମ୍ପ୍ରମାଇଜ୍ ନ ହୁଏ। ଥ୍ୟାଙ୍କ୍ ୟୁ।